ବଲିଉଡ୍ର କ୍ୟୁଟ୍ କପଲ୍ ହେଉଛନ୍ତି ସିଦ୍ଧାର୍ଥ ଓ କିଆରା। ବିବାହ ପରେ ଉଭୟ କଳାକାର ବେଶ୍ ଚର୍ଚ୍ଚାରେ ଅଛନ୍ତି। ଶୁକ୍ରବାର ରାତିରେ ଏକ ପୁରସ୍କାର ବିତରଣ ଉତ୍ସବରେ ସିଦ୍ଧାର୍ଥ ମଲହୋତ୍ରାଙ୍କୁ ଶ୍ରେଷ୍ଠ ଷ୍ଟାଇଲ୍ ପୁରସ୍କାର ପ୍ରଦାନ କରାଯାଇଥିଲା, କିନ୍ତୁ ସିଦ୍ଧାର୍ଥ ଏହି ପୁରସ୍କାରକୁ ତାଙ୍କ ପତ୍ନୀ କିଆରାଙ୍କୁ ଡେଡିକେଟ୍ କରିଛନ୍ତି। ଶୁକ୍ରବାର ରାତିରେ ବଲିଉଡ୍ ହଙ୍ଗାମା ଷ୍ଟାଇଲ୍ ଆଇକନ୍ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ଅନେକ କଳାକାର ଯୋଗ ଦେଇଥିଲେ। ସମାରୋହରେ ଅଭିନେତା ସିଦ୍ଧାର୍ଥଙ୍କୁ ଶ୍ରେଷ୍ଠ ଷ୍ଟାଇଲ୍ ଆୱାର୍ଡ ପ୍ରଦାନ କରାଯାଇଥିଲା। ପୁରସ୍କାର ଗ୍ରହଣ କରିବା ବେଳେ ସିଦ୍ଧାର୍ଥ କହିଛନ୍ତି ଯେ ବିବାହ ପରେ ଏହା ମୋର ଦ୍ୱିତୀୟ ପୁରସ୍କାର। ପ୍ରଥମଟି ମୁଁ ଶ୍ରେଷ୍ଠ ଅଭିନେତା ପାଇଁ ପାଇଥିବା ବେଳେ ଦ୍ୱିତୀୟଟି ଶ୍ରେଷ୍ଠ ଷ୍ଟାଇଲ୍ ପାଇଁ ପୁରସ୍କାର ପାଇଲି। ତେଣୁ ମୁଁ ଭାବୁଛି ମୋ ପତ୍ନୀ କିଆରା ବହୁତ ଖୁସି ହେବେ, କାରଣ ସେ ନିଜେ ଜଣେ ବହୁତ ଭଲ ଅଭିନେତ୍ରୀ ଏବଂ ବହୁତ ଷ୍ଟାଇଲିଶ। ବାକି ସେହି ଡିଜାଇନର ଯାହାଙ୍କ ନିକଟକୁ ମୁଁ ସୁନ୍ଦର ଦେଖାଯିବାକୁ ଯାଏ, ସେଥିଲାଗି ଏହି ପୁରସ୍କାରକୁ ମୁଁ କିଆରାଙ୍କୁ ଉତ୍ସର୍ଗ କରୁଛି ବୋଲି କହିଛନ୍ତି। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ଅଭିନେତ୍ରୀ କିଆରା ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛନ୍ତି, ମୁଁ ସିଦ୍ଧାର୍ଥଙ୍କୁ ଖୁବ୍ ଭଲ ପାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।